ନମସ୍କାର, ମୁଁ ବିକ୍ରମ, ଓଡ଼ିଶା ନୋଟିଫିକେସନ୍ସ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଂଗ୍ରେସରୁ ଇସ୍ତଫା ଦେଲେ ସୁର ରାଉତରାୟ ଏବଂ ଇସ୍ତଫା ଦେଇ କହିଲେ, ମୋ ଆତ୍ମା କେବେ ବି କଂଗ୍ରେସରୁ ଅଲଗା ହେବ ନାହିଁ। ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ କଂଗ୍ରେସ ସହ ନିବିଡ଼ ଭାବେ ସଂଶ୍ଳିଷ୍ଟ ଥିବା ବିଧାୟକ ସୁର ରାଉତରାୟ କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଇଛନ୍ତି। ଆଜି ତାଙ୍କ ସାନ ପୁଅ ବିଜେଡିରେ ମିଶିବା ପରେ ସେ ଏଭଳି ପଦକ୍ଷେପ ନେଇଛନ୍ତି। ଏକ ଚିଠି ଲେଖି ସୁର ରାଉତରାୟ କହିଛନ୍ତି, ତାଙ୍କ ସାନ ପୁଅ ମନ୍ମଥଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ ମୋ କଥା ଶୁଣିନଥିଲା। ଶେଷରେ ସେ ତା ଇଚ୍ଛାରେ ବିଜେଡିରେ ସାମିଲ ହୋଇଥିଲା। ପୁଅର ଏପରି ନିଷ୍ପତ୍ତି ମୋ ସ୍ୱାଭିମାନ ଓ ଅନ୍ତରାତ୍ମାକୁ ଆଘାତ ଦେଇଛି। ଏଣୁ ବିବେକ ଦୃଷ୍ଟିରୁ ମୁଁ ସମସ୍ତ କମିଟିରୁ ଇସ୍ତଫା ଦେଉଛି। ସେ ସମସ୍ତ କମିଟିରୁ ଇସ୍ତଫା ଦେଇଥିଲେ ମଧ୍ୟ ଦଳରେ ରହିବେ ବୋଲି କହିଛନ୍ତି ଓ ଜୀବନ ଥିବା ଯାଏ ସେ କଂଗ୍ରେସରେ ରହିବେ। ଏହା ସହିତ ତାଙ୍କ ଭୋଟ ଅନ୍ୟ ଦଳକୁ ଯିବ ନାହିଁ ବୋଲି ସେ କହିଛନ୍ତି। ଏବେ ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ ଜଣାଇବେ କି ସୁର ରାଉତରାୟ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ମନ୍ମଥଙ୍କର ତାଙ୍କ ବାପାଙ୍କର କଥା ନ ଶୁଣିବା କେତେ ଦୂର ଠିକ୍ ଥିଲା? ବିଜେଡ଼ିରେ ମିଶିବାର କାରଣ କ'ଣ ଥିଲା? ଏଇଭଳି ଡେଲି ନ୍ୟୁଜ୍ର ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।